ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ଗୋଲା ଖେଳ ପଡ଼ିଆରେ ମା ସମଲେଶ୍ୱରୀ ସ୍ପୋର୍ଟସ କ୍ଲବ ଆନୁକୂଲ୍ୟରେ ସ୍ୱର୍ଗତ ପୁନାରାମ ଦଣ୍ଡସେନା ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଛି। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କଲାର ସମାଜ ସଭାପତି ରୋହିତ କୁମାର ଦଣ୍ଡସେନା, ସମ୍ମାନିତ ଅତିଥି ସରପଞ୍ଚ ଦମୟନ୍ତୀ ଦଣ୍ଡସେନା, ଢକନଲାଲ ଚନାଲ, ନୀଳମଣି ଦଣ୍ଡସେନା, ଅତିଥି ଗୋକୁଳ ଦଣ୍ଡସେନା, ଦିଲୀପ ମାଝୀ, ହଲୁରାମ ଦଣ୍ଡସେନା, ଈଶ୍ୱର ମାଝୀ, ଥବିରାମ ମାଝୀ, ଶୋଭାରାମ ଦଣ୍ଡସେନା ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଉକ୍ତ ମ୍ୟାଚ୍ରେ ଖେଳ ପରିଚାଳକ ଭାବରେ ମନୋଜ ହେନ୍ନା, ବିଭୀଷଣ ପଟେଲ ଦାୟିତ୍ୱ ତୁଲାଇଥିଲା ବେଳେ ସ୍କୋରର ଭାବରେ ମନୋଜ ଦଣ୍ଡସେନା ରହିଥିଲେ। ଭାଷ୍ୟକାର ଭାବରେ ଈଶ୍ୱର ଦଣ୍ଡସେନା କାର୍ଯ୍ୟ ତୁଲାଇଥିଲେ। ଟୁର୍ଣ୍ଣାମେଣ୍ଟର ପ୍ରଥମ ମ୍ୟାଚ୍ରେ ସିନାପାଲି ଯୁଗେନପଦର ଓ ଯୋଗଭଟ୍ଟା ଦଳ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଟସ୍ ଜିଣି ଯୋଗଭଟ୍ଟା ଦଳ ପ୍ରଥମେ ବ୍ୟାଟିଂର ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରି ଯୋଗଭଟ୍ଟା ଦଳ ନିର୍ଦ୍ଧାରିତ 10 ଓଭରରେ 8 ୱିକେଟ୍ ହରାଇ 69 ରନ୍ ସଂଗ୍ରହ କରିଥିଲା। ତାର ଜବାବରେ ସିନାପାଲି ଯୁଗେନପଦର ଦଳ 7 ଓଭରରେ 3 ୱିକେଟ୍ ହରାଇ 70 ରନ୍ କରି ବିଜୟ ହାସଲ କରିଥିଲା। ପ୍ରଥମ ଦିନର ମ୍ୟାଚ୍ରେ ଦର୍ଶକମାନେ ଉତ୍ସାହଜନକ ଖେଳ ଉପଭୋଗ କରି ବେଶ୍ ଆନନ୍ଦିତ ହୋଇଥିଲେ। ପୁନାରାମ ଦଣ୍ଡସେନାଙ୍କ ସ୍ମୃତିରେ ତାଙ୍କ ପୁଅ ଧବଳେଶ୍ୱର ଦଣ୍ଡସେନା କ୍ରିକେଟ ଖେଳର ଆୟୋଜନ କରିଥିବା ବେଳେ ମା ସମଲେଶ୍ୱରୀ କ୍ରିକେଟ କ୍ଲବର ସମସ୍ତ ଯୁବଗୋଷ୍ଠୀ ଏହାକୁ ସହଯୋଗ କରିଥିଲେ। ନୂଆପଡ଼ାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।